ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ତ ଏବେ ସକାଳୁ ସକାଳୁ ଉଠି ପଡ଼ିଛି ଆଉ ଆମର ଇଶା ମଧ୍ୟ ଉଠି ପଡ଼ିଲାଣି, କାହିଁକିନା ତାର ଦେହ ପା ଖରାପ ଥିଲା। ତ ସିଏ ସେଥିପାଇଁ 2 ଦିନ 3 ଦିନ ହେଲା ମୁଁ ତାକୁ ଭିଡ଼ିଓରେ ଆଣୁନଥିଲି। ଯେହେତୁ ତା ଦେହ ଖରାପ ଥିଲା, ସେ ବାହାରକୁ ହିଁ ବାହାରୁ ନଥିଲା। ଆଉ ଆଜି ଟିକେ ମେଡ଼ିସିନ ଫେଡ଼ିସିନ ଖାଇକି ଭଲ ହେଇଯାଇଛି, ତ ସେଥିପାଇଁ ସେ ଟିକେ ବାହାରକୁ ଆସିଛି। ଆଉ ମୁଁ ତାର ମଧ୍ୟ ଟିକେ ଭିଡ଼ିଓ ମଧ୍ୟ କରିଦେଲି। ଆଉ ମୁଁ ମୋର ତ ଏଠି ବସିଛି। ବର୍ଷା ହେଉଛି, ଗାଧୋଇବାକୁ ତ ଇଚ୍ଛା ହେଉନି, ତ ସେଥିପାଇଁ ମୁଁ ଟିକେ ମୋବାଇଲ ବସିକି ଚିପୁଛି। ଆଉ ବର୍ଷା ହେଲେ ମଧ୍ୟ ନିଜ ନିଜ କାମକୁ ତ ନିହାତି ଯିବେ ଲୋକମାନେ। ତ ବାପା ମଧ୍ୟ ମୋର ପଳେଇଛନ୍ତି ବିଲ ଆଡ଼େ ସକାଳୁ ସକାଳୁ। ବର୍ଷା ଯେତେବେଳେ ଟିକେ ଟିକେ ହେଉଥିଲା ତ ପଳେଇଛନ୍ତି, ଏବେ ତ ମଧ୍ୟ ବହୁତ ଜୋର ହେଉଛି। ଆଉ ସମସ୍ତେ ସମସ୍ତଙ୍କ କାମକୁ ଯିବେ, କାରଣ ଇଆଡ଼େ ତ ଆମର ବହୁତ ଚାଷ କାମ। ତ ସେଥିପାଇଁ ସମସ୍ତେ ସମସ୍ତେ ବିଲ ଫିଲକୁ ଯିବେ ବୋଧି। ସବୁ ଖାଇ ପିଇକି ରେଡ଼ି ହେଇଗଲେଣି, ଯିବେ ସବୁ ନିଜ ନିଜ କାମ ସାରିକି ପଳେଇବେ। ଆଉ ପ୍ରବଳରୁ ପ୍ରବଳ ତ ବର୍ଷା ମଧ୍ୟ ହେଉଛି। ରାତିରୁ ବର୍ଷା ହେଉଥିଲା ଆଉ ସକାଳ ମଧ୍ୟ ଟିକେ ଛାଡ଼ି ଯାଇଥିଲା, ଆଉ ଏବେ ମଧ୍ୟ ପ୍ରବଳ ବର୍ଷା ହେଉଛି। ଆଉ ଝିଅର ଦେହ ଖରାପ ଯେଉଁ ହେଇଥିଲା, ଏବେ ତ ଟିକେ ଠିକ୍ ଠାକ୍ ଅଛି ମେଡ଼ିସିନ ଖାଇକି। ତ ଏବେ ସେଠି ତାର ଖେଳା ବୁଲା ତାର କରୁଛି, ବୁଲାବୁଲି ମଧ୍ୟ କରୁଛି। ଦେଖ, ସେ ତାର ବାଡ଼ି ଫାଡ଼ି ଧରିକି ଏଠି ଭାଇ ଭଉଣୀ ଯାକ ମଧ୍ୟ ଦୁଇ ଜଣ ଯାକ ଖେଳୁଛନ୍ତି। ମୁଁ ମଧ୍ୟ ଏଠି ବସିଛି। କାଠି ମଧ୍ୟ ପଳେଇ ଆସିଛି ଆମ ଘର ଆଡ଼େ। ଆଉ ସେ ତାଙ୍କ ଦୁଇ ଜଣଙ୍କ ଭାଇ ଭଉଣୀ ଯାକ ବସିକି ମଧ୍ୟ ଖେଳୁଛନ୍ତି। ଆଉ ମୁଁ ତ ଏବେ ବର୍ଷା ସାରିଲା ପରେ ଯାଇଥିଲି ଗାଧୋଇବାକୁ, ଆଉ ଗାଧୋଇକି ମଧ୍ୟ ପଳେଇ ଆସିଛି। ଆଉ ଗାଧୋଇକି ଆସିଲା ପରେ ମୁଁ ଏଠି ମୋର ବସିକି ଟିକେ ଦେଖୁଛି, ମୋବାଇଲଟା ଦେଖୁଥିଲି, ତ ଭିଡ଼ିଓ ମଧ୍ୟ କରିଦେଲି ଯେହେତୁ ଗାଧୋଇ ପାଧୋଇକି ଆସିଲେ। ଆଉ ଝିଅ ସାନ ମାଆର ଏଠି ବସିକି ତାଙ୍କର ଆସିଥିଲା ଝିଅ ମୋ ପାଖକୁ ଟିକେ, ତ ସେ ମୋ ପାଖକୁ ଆସିଲାନି। ଇଆଡ଼େ କିଏ ଗୋଟେ କୁଆଡ଼େ ପଳେଇଛି, ତ ତାକୁ ସେଠି ଦେଖୁଛି। ମୁଁ ତାକୁ ଆଣିଲି ହାରି ମୋ ପାଖକୁ। ଆସିଲା ପରେ ତା ଦେହ ଭଲ ନାହିଁ ବୋଲି ସେ କିଛି ହେଉନି, ନହେଲେ କେତେ କଥା କହିସାରନ୍ତାନି। ମୁଁ ତାକୁ ଡାକୁଛି ମାନେ ସେ କେତେ ହଁ ହଁ ମାରି ସାରନ୍ତାନି। ତ ଏବେ ଟିକେ ତା ମୁଡ଼ ଅଫ୍ ଅଛି, ତ ସେଥିପାଇଁ ସେ ପଳେଇଲା। ଆଉ ଏବେ ତ ମଧ୍ୟ ମୋ ପୂର୍ବ ତ ଦେଖୁଥିଲେ ପୂର୍ବ ଭିଡ଼ିଓରେ ମୋ ମୁହଁର ଅବସ୍ଥା କିଭଳିଆ ଥିଲା। ଏବେ ମେଡ଼ିସିନ ଫେଡ଼ିସିନ ଖାଇକି ପୁରା ଭଲ ହେଇଗଲାଣି। ଆଉ ମୁହଁଟା ମଧ୍ୟ ଦେଖିକି ଜାଣିପାରୁଥିବେ ତ ପୁରା ପୁରି ଭଲ ହେଇଯାଇଛି। ଆଉ ମେଡ଼ିସିନ ମଧ୍ୟ ଭଲ କାମ ଦେଲା, ଭଲ ମଧ୍ୟ ହେଇଯାଇଛି। ମୋତେ ବି ଟିକେ ଖୁସି ଲାଗୁଛି। ଆଉ ମୁହଁ ଯୋଗୁଁ ବହୁତ ଟେନସନ୍ ମଧ୍ୟ ମୁଁ ଥିଲି, ତ ସେଥିପାଇଁ ଟିକେ ଭଲ ବି ଲାଗୁଛି। ଆଉ ରୋହନକୁ ମଧ୍ୟ ସକାଳୁ ବାଡ଼େଇ ଦେଇଛି ଆଉ ଚିଡ଼େଇ ଦେଇଛି, ସେଥିପାଇଁ ସେ ମୋ ବୋଉ ପାଖରେ ମୋ ନାଁରେ କମ୍ପ୍ଲେନ୍ ମଧ୍ୟ କରୁଛି। ଆଉ ଏଠି ସୀତାକୁଟରେ ତା ଝିଅର ବସିକି ଗେଲ ହେଉଛନ୍ତି। ଗୋଟେ ଏଡ଼ିକିଟେ ଛୁଆ, ଗୋଟେ ଛୋଟ ପିଲା ଗୋଟେ କୁରକୁରି ନେଇକି ପଳେଇଲା, ତ ସେଥିପାଇଁ ସେ ବସିକି କାନ୍ଦୁଛି। ତ ସେଥିପାଇଁ ତା ମାଆ ଆସି ତାକୁ ଧରିଛି, ଧରିକି ସେ ତାଙ୍କର ଗେଲମେଲ ହେଉଛନ୍ତି। ଯେହେତୁ ତା ଦେହ ଭଲ ନାହିଁ, ତ ତା ପାଇଁ ଟିକେ ମଧ୍ୟ ଆସିବ ଦେଖିବା ପାଇଁ, ସେ ଗୋଟେ ଖେଳିବା ପାଇଁ। ତ ଏବେ ମୁଁ ପଳେଇ ଆସିଲି ଟିକେ ଛାତ ଉପରକୁ। ଆଉ ଛାତ ଉପରକୁ ଆସିଲା ପରେ ଦେଖିଲି ଯେ ପାଗ ବହୁତ ବଢ଼ିଆ ମଧ୍ୟ ଅଛି। କାମ ଧନ୍ଦା ଲୋକ କରିବାକୁ ଗଲେ ତାଙ୍କୁ ଆଉ ଏତେ ବାଧିବନି। ଆଜି ଏତେ ଖରା ବି ହେଉନି, ପାଗଟା ଭଲ ଅଛି। ବର୍ଷା ଫର୍ଷା ମଧ୍ୟ ହେଉଛି, ପବନ ମଧ୍ୟ ହେଉଛି, ବଢ଼ିଆ ଲାଗୁଛି। ଆଜି ସୁନ୍ଦର ପାଗ ହେଇଛି, ଫଟୋ ଫଟୋ ଉଠାଇବା ପାଇଁ ମଧ୍ୟ ବଢ଼ିଆ ଲାଗିବ। ଆଜି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।